ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ବହୁତ ଲୋକଙ୍କର ଇଏ ଡାଉଟ୍ ଥାଏ ଜେନେରାଲି କି ସୁପ୍ରିମକୋର୍ଟ ଯେତେବେଳେ ଅର୍ଡ଼ର ଦେଇଦେଲା, ଠିକ୍ ଅଛି, ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଯେତେବେଳେ ଅର୍ଡ଼ର ଦେଇଦେଲା ଏଇ ଚାରି ଜଣକୁ କି ଏଇ ପର୍ଟିକୁଲାର ଡେଟ୍ରେ କି March 3 କଥା କହିବା, ତ ଏଇମାନଙ୍କୁ ଫାଶି ହେବ। ତ ଆମର ଇଣ୍ଡିଆନ୍ ଯେଉଁ ଲିଗାଲ୍ ସିଷ୍ଟମ୍ ଅଛି, ସିଏ ଅଲରେଡ଼ି ବି ସେଇ ଜିନିଷ କ୍ଲିୟର କହିଦେଲା କି କନଷ୍ଟିଚ୍ୟୁସନ୍ ଅଫ୍ ଇଣ୍ଡିଆ କି ହଁ March 3 ଏମାନଙ୍କୁ ଫାଶି ହେବ। ବଟ୍ ସବୁଠୁ ବଡ଼ କଥା ହେଉଛି, ଯଦି ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ କହିଦେଲା, ଲିଗାଲ୍ ସିଷ୍ଟମ୍ ଅଫ୍ ଇଣ୍ଡିଆ ସିଏ ବି ଇନଫର୍ମ କରିଦେଲା, ତ ଏଇ ଯେଉଁ ଚାରି ଜଣ ଅଛନ୍ତି ଏମାନେ ଅଲରେଡ଼ି ଏବେ ରହୁଛନ୍ତି କେଉଁଠି, ତାଙ୍କ ରହିବାର ସିଷ୍ଟମ୍ କେମିତି, ତ ସେମାନେ କ'ଣ ଜଣେ ଆଉ ଜଣଙ୍କ ସହିତ କଥା ହେଉଛି କି ନାହିଁ, ଖାଇଲା ବେଳେ କେମିତି କ'ଣ ଖାଉଛନ୍ତି, ବଡ଼ ଗୋଟେ କନଫ୍ୟୁଜନ୍ ପ୍ରାୟ ସମସ୍ତଙ୍କ ମନରେ ଥିବ। ଓକେ, ଜିନିଷ ଏବେ କ'ଣ ହେଉଛି, ତ ସ୍ଥାନ ପରିବର୍ତ୍ତନ କରାହେଲା। ଇନ୍ ଦ ସେନ୍ସ, ସିଏ ଯେଉଁଠି ରହୁଥିଲେ ତ ସେଇ ଜାଗାରେ କ'ଣ ହେଉଥିଲା ନା, ସିଏ ଚେଷ୍ଟା କରୁଥିଲେ ଜଣେ ଆଉ ଜଣଙ୍କ ସହିତ କଥା ହେବା ପାଇଁ। କେମିତି, ବଡ଼ କନଫ୍ୟୁଜନ୍ ଜିନିଷ ମୁଁ ଆପଣଙ୍କୁ କହିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ତାଙ୍କର ଯେଉଁ ସେ 3 ଅଛନ୍ତି ସେଠି, ତ ସେମାନଙ୍କର ଜଣେ ରୁମ୍ ଗୋଟେ ଥିବ, ତ ଗୋଟେ ରୁମ୍ ଖାଲି ଥିବ, ତାପରେ ଆଉ ଜଣେ ରୁମ୍ ଥିବ, ତ ସେମାନଙ୍କୁ ମେସେଜ୍ କରିବାକୁ ଦିଆ ହେଉନଥିଲା କି ହଁ ଆମ ପାଖରେ ଆଉ ଜଣେ କିଏ ଅଛି ବୋଲି। ବଟ୍ ସେମାନେ କେଉଁଠି ନା କେଉଁଠି ସେଇ ଜିନିଷଟାକୁ ନିଜେ ୟୁନୋ ଆନାଲିସିସ୍ R&D କରିଦେଲେ, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କରିଦେଲେ। କେମିତି ନା, ଜଣେ ଚିଲଉଥିଲା, ଜଣେ ଜୋର୍ରେ ଚିଲେଇବ, ତାରି କଥାରେ ଆଉ ଜଣେ ଯେଉଁ ଗୋଟେ ରୁମ୍ ଛାଡ଼ିକି ଆଉ ଜଣେ ରହିଲେ ବି ଆବାଜ ତ ଶୁଭିବ ନା, ସିଏ ତା କଥାରେ ଉତ୍ତର ଦେଉଥିଲା। ତ ଏଇ କଥାରୁ ଆମେ କହିପାରିବା ସେ କେବେ ବି ଭଲ କଥାରେ ତା ମାନେ ନୁହେଁ ଯେ କହୁଥିଲେ କି ମୁଁ ଖାଇବାକୁ ଯିବି କିମ୍ବା ଅଲଗା ଜିନିଷ, ଡେଫିନେଟଲି ସେ ଏଇ ଜିନିଷ କହୁଥିଲେ ଯେ କେମିତି ଆମେ ଏଠୁ ସେଭ୍ ହେଇପାରିବା। କାହିଁକି ନା, ସିଏ ଅଲରେଡ଼ି ଜାଣିସାରିଛନ୍ତି କି ଇଣ୍ଡିଆନ୍ ଲିଗାଲ୍ ସିଷ୍ଟମ୍ ତାଙ୍କ ଫର୍ରେ ଆଉ ଯାଉନାହିଁ, ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଏବେ ବି ତାଙ୍କ ଫର୍ରେ ଯାଉନାହିଁ, ତ ବାକି ରହିଲା ସିଏ ଏବେ ଯାହା ବି ଏକ୍ସଟ୍ରା ଜିନିଷ କରିପାରିବେ ସେଇଟା ତାଙ୍କ ପାଇଁ ବଡ଼ ହେବ। ତେଣୁ ଏବେ ଯେଉଁ ସେଇଠି କ'ଣ କରାହେଲା ନା, ସେ ଯେଉଁ ପାଖାପାଖି ଗୋଟେ ଗୋଟେ ରୁମ୍ ଛାଡ଼ିକି ଆଉ ଗୋଟେ ଗୋଟେ ରୁମ୍ ରହୁଥିଲେ, ତ ସେଇଟାକୁ ଏବେ 8-10 ରୁମ୍ ପରେ ହିଁ ତାଙ୍କୁ ରଖିବା ହେଲା, ଯେଉଁଟାକି ଯେତେ ସେମାନେ ଆବାଜ କଲେ ଚିଲେଇଲେ ବି ତା ପର ରୁମ୍କୁ କେଉଁଠି ନା କେଉଁଠି ଶୁଭିବ ନାହିଁ। ଓକେ, ତା ଭିତରେ ସବୁଠୁ ଯେଉଁ ଅଧିକା, ଦେଖନ୍ତୁ ବିଲ୍ଡିଂ ଭିତରେ ଯଦି ଆମେ କଥା ହେବା ଜୋରରେ ଚିଲେଇବା ତ ହାଉଲିଂ ବି ହେବ, ତ ବାକି ଲୋକମାନେ ବି ଅଛନ୍ତି ତ ସେମାନଙ୍କ ପାଇଁ ପ୍ରୋବ୍ଲେମ୍ କ୍ରିଏସନ୍ ହେବ, ସରି। ତେଣୁ ଏହିସବୁ ଜିନିଷକୁ ଆଖିରେ ରଖିକି କେଉଁଠି ନା କେଉଁଠି ସିଷ୍ଟମ୍ ତାଙ୍କୁ ପୁରା ଅଲଗା ଭାବରେ ରଖିକି ମାନେ ତାଙ୍କୁ ନଜର କରିବା ପାଇଁ ଚେଷ୍ଟା କରିଛି। ତ ଏହିସବୁ ଯେଉଁ ସିଷ୍ଟମ୍ର ବଡ଼ ଇନିସିଏଟିଭ, ତ ତାକୁ ଆପଣ କ'ଣ କହିବାର ଅଛି, ବଟ୍ ବାକି ଯେଉଁ March 3 ଫାଶି ହେବାର ଅଛି ସେ ଜିନିଷ ଉପରେ କ'ଣ କମେଣ୍ଟସ୍ ଅଛି, ଡେଫିନେଟଲି ଦିଅନ୍ତୁ। ନୂଆ ଅପଡ଼େଟ୍ ସବୁବେଳେ ଆସୁ ଓଡ଼ିଆ ବିଦ୍ୟାଳୟରେ, ତେଣୁ ଓଡ଼ିଆ ବିଦ୍ୟାଳୟକୁ ସବସ୍କ୍ରିପ୍ସନ୍ କରନ୍ତୁ ଆଉ ଲାଇକ୍ ଗୋଟେ ଗୋଟେ କରୁଥାନ୍ତୁ। ରଖୁଛି, ନମସ୍କାର।